ନମସ୍କାର। ଆଜି ଜାଣିବା ଗୋମାତା ଦେଉଥିବା କିଛି ଶୁଭ ଓ ଅଶୁଭ ସଂକେତ। ଗୋମାତା ଘରର ଦୁଆର ମୁହଁରେ ରଡ଼ି କଲେ ବା ବୁବାଇଲେ ସେହି ଘରେ ସୁଖ ଶାନ୍ତି ଲାଗି ରହେ। ଯେଉଁ ସ୍ଥାନରେ ଗୋମାତା ଖୁସିରେ ରଡ଼ି କରନ୍ତି ବା ବୁବାନ୍ତି ସେଠାରେ ଦେବୀ ଦେବତା ପୁଷ୍ପ ବର୍ଷା କରନ୍ତି। ଗୋମାତା ଯେଉଁଠାରେ ବାସ କରନ୍ତି ସେଠାରେ ଲକ୍ଷ୍ମୀ ରୁହନ୍ତି। ବ୍ରହ୍ମ ବୈବର୍ତ ପୁରାଣ ଅନୁଯାୟୀ ଗୋମାତା ଖୁରା ସମସ୍ତ ତୀର୍ଥର ବାସସ୍ଥଳୀ ଅଟେ। ଗୋମାତାର ପ୍ରତିଦିନ ପୂଜା କଲେ ସମସ୍ତ କଷ୍ଟର ନାଶ ହୁଏ। ଯିଏ ଆମକୁ ଜନ୍ମ ଦେଇଛନ୍ତି ସିଏ ଯେପରି ଆମର ମା, ଗୋମାତା ବି ଜଣେ ଆମର ମା। ଗୋମାତାର ଖୁରାରେ ନାଗ ଦେବତାର ବାସ ହୁଏ। ଗୋମାତା ଯେଉଁ ସ୍ଥାନରେ ଛିଡ଼ା ହୋଇ ଆନନ୍ଦରେ ନିଶ୍ୱାସ ନିଅନ୍ତି ସେହି ସ୍ଥାନରେ ବାସ୍ତୁ ଦୋଷ ରହେ ନାହିଁ। ଗୋମାତାଙ୍କ ଆଖିରୁ ଲୁହ ଝରିଲେ ସେହି ଘର ପ୍ରତି 6 ମାସରେ ବିପଦ ଆସେ। ଗୋମାତାଙ୍କ ଦୁଗ୍ଧରେ ସୁବର୍ଣ୍ଣ ତତ୍ତ୍ୱ ଥାଏ। ଏହାର ସେବନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଗୋମାତାଙ୍କ ଦେହରେ 33 କୋଟି ଦେବତା ବାସ କରନ୍ତି। ଗୋମାତା ଏକ ଚଳନ୍ତି ମନ୍ଦିର ଅଟନ୍ତି। ଆମେ ପ୍ରତିଦିନ 33 କୋଟି ଦେବତା ଦର୍ଶନ କରିପାରିବା ନାହିଁ। ସେଥିପାଇଁ ଗୋମାତା ଦର୍ଶନରେ ସବୁ ଦେବତା ଦର୍ଶନ ହୋଇଥାଏ। ଗୋମାତାଙ୍କ ମନ ଖୁସିରେ ଚାହିଁଲେ ଗୋ କୃପା ଲାଭ ହୁଏ। ଗୋମାତାଙ୍କ ପିଠି ଉପରେ ଏକ କୁଜ ଅଛି। ସେହି କୁଜରେ ସୂର୍ଯ୍ୟ ଓ କେତୁ ନାଡ଼ି ଥାଏ। ପ୍ରତିଦିନ ସକାଳେ ଅଧଘଣ୍ଟା କୁଜରେ ହାତ ରଖିଲେ ରୋଗ ନାଶ ହୁଏ। ଗୋମାତାର ଦୁଗ୍ଧ, ଗୋବର ଓ ଗୋମୂତ୍ରରେ ତିଆରି ପଞ୍ଚଗବ୍ୟ ଅନେକ ପାପ ଖଣ୍ଡନ କରିବା ସହ ଅସାଧ୍ୟ ରୋଗ ମଧ୍ୟ ଭଲ କରିଥାଏ। ଗୋମାତା ପଘା ବା ଦଉଡ଼ିରେ ବନ୍ଧା ଥିବା ଅବସ୍ଥାରେ ଜାଣତ ବା ଅଜାଣତରେ ମୃତ୍ୟୁବରଣ କଲେ ତାର ବିଧି ଅନୁଯାୟୀ ପ୍ରାୟଶ୍ଚିତ କରିବାକୁ ପଡ଼େ। ନହେଲେ ଆମକୁ ନରକଗାମୀ ହେବାକୁ ପଡ଼େ। ଗୋମାତାଙ୍କ ସେବା କଲେ ଅନେକ ପୁଣ୍ୟ ଫଳ ମିଳେ। ଗୋମାତାଙ୍କ କର୍ଣ୍ଣରୁ ଗୋକର୍ଣ୍ଣ ନାମକ ଜଣେ ଧର୍ମରକ୍ଷକ ଜନ୍ମ ହୋଇଥିଲେ। ଗୋମାତାଙ୍କୁ ଚାରା ଦେଲେ 33 କୋଟି ଦେବତାଙ୍କୁ ଭୋଗ ଲାଗିବା ସହ ସମାନ ହୋଇଥାଏ। କୌଣସି ଶୁଭ କାର୍ଯ୍ୟ ଅଧାରୁ ରହିଥିଲେ ଗୋମାତାର କାନରେ କହିଥିଲେ ତାହା ସମ୍ପୂର୍ଣ୍ଣ ହୋଇଥାଏ। ଗୋମାତାକୁ ପିଟିଲେ ବା କଷ୍ଟ ଦେଲେ ଅନେକ ଦୁଃଖ କଷ୍ଟ ଭୋଗିବାକୁ ପଡ଼େ। ବୃଦ୍ଧ ଗୋମାତାଙ୍କୁ କେବେ ବିକ୍ରି କରିବେ ନାହିଁ। ଏହାଦ୍ୱାରା ଅନେକ ପାପ ହୁଏ। ଆମେ ବାପା ମାଙ୍କୁ ବୃଦ୍ଧାବସ୍ଥାରେ ଯେମିତି ସେବା କରୁ ସେ ବି ଜଣେ ଆମର ମା। ଗୋମାତାଙ୍କ ସେବା କଲେ ଅନେକ ପୁଣ୍ୟ ଫଳ ମିଳେ। ଗୋମାତାଙ୍କ କର୍ଣ୍ଣରୁ ଗୋକର୍ଣ୍ଣ ନାମକ ଧର୍ମରକ୍ଷକ ଜନ୍ମ ହୋଇଥିଲେ। ଗୋମାତାଙ୍କୁ ଚାରା ଖୁଆଇଲେ 33 କୋଟି ଦେବତାଙ୍କୁ ଭୋଗ ଲଗାଯିବାର ପୁଣ୍ୟ ମିଳେ। କୌଣସି ଶୁଭ କାର୍ଯ୍ୟ ଅଧାରୁ ଅଟକି ଯାଇଥିଲେ ଗୋମାତାଙ୍କ କାନରେ କହିଲେ ତାହା ପୁନଃ ସମ୍ପୂର୍ଣ୍ଣ ହୋଇଥାଏ।